जहाँ भी कह बेंगलोर रे वेदर ଯାଇଥିଲୁ ସନ୍ଧ୍ୟାବେଳେ ସ୍ୱାମୀଙ୍କର ମୋର ପୁଚକା ଖାଇବାକୁ ଆସିଲା ପରେ ଫିର୍ ବି ମୋ ପେଟ ପୁରିଲାନି ଯେ କହିଲେ ଟିକେ ଚୁଡ଼ା ଭାଜିଦିଏ ଚୁଡ଼ା ହୁଡ଼ୁମ୍ ମୁଁ କରିଥିଲି ସନ୍ଧ୍ୟାବେଳେ ଚୁଡ଼ା ହୁଡ଼ୁମ୍ all your files properly to keep everything organized. Alright, once you have generated the voiceover. ଆଉ ଏଠି ସ୍ୱାମୀ ବସିକି Alright, ତାଙ୍କ କାମ now we need to add କରୁଛନ୍ତି an audio and convert the scatter image Hello. into a video. To do that, ସବୁବେଳେ ଖାଲି କାମ ନୂଆ ନୂଆ ବାହା ହେଇଛ ଇଆଡ଼େ ଟିକେ ଦେଖିବନି ଧର ଓଡ଼ିଆ ବୁଝୁଛନ୍ତି ମୋ ସ୍ୱାମୀ ନନ୍ ଓଡ଼ିଆ କିନ୍ତୁ ଓଡ଼ିଆ ଶିଖେଇଦେବି ବହୁତ ଜଲ୍ଦି ହଉ ମୁଁ ଚାଲିଲି ମୁଁ ଚୁଡ଼ା ଖାଇବାକୁ ରାତି ପାଇଁ କିଛି ଆଜି ଟେନସନ୍ ନାହିଁ କାହିଁକିନା ସକାଳେ କରିଥିଲି ଖେଚଡ଼ି ତାକୁ ହିଁ ଗରମ କରି ଖାଇଦେବି ଏତେ ଥର କିଏ ରାନ୍ଧିବ move the way you want. ପାଦରୁ Once you're ଛାଡ଼ିନି done, ମେହେନ୍ଦି listen. You can adjust the speed from କେତେ here ବଢ଼ିଆ ଲାଗୁଛି and click done. ହଁ ସାଙ୍ଗମାନେ ରହିଲେ ଦେଖା ହବ You can do the same ନେକ୍ସଟ for all the ବ୍ଲଗ୍ରେ other albums too. ବାଏ And once you're done,